Hello everyone, welcome back to my mini vlog. ବୁଧବାର ଦିନର ଚିକେନ୍ ଖାଇବା ସ୍ୱପ୍ନଟାକୁ ଆଜି ମୁଁ ପୂର୍ଣ୍ଣ କରି ନେଇଗଲି। ମାନେ ଦୋକାନକୁ ନିଜେ ନିଜେ ପଳେଇଲୁ ମା ପୁଅ। ସେଠୁ ଚିକେନ୍ ନେଇକି ପଳେଇ ଆସିଲି ଘରେ। କ'ଣ କଲି, ଆସିକି ପହଞ୍ଚିକି ଲୁଣ, ହଳଦୀକୁ ଆଉ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଦେଲି। ଦହି ଭୁଲି ଯାଇଥିଲି, କିନ୍ତୁ ଦହିଟାକୁ ପଛରେ ପକେଇକିନା ମ୍ୟାରିନେଟ୍ କରିଦେଲି। ତାପରେ ମାର୍କେଟରେ ନାଲି ଆଳୁ ଆସିଲାଣି। ନାଲି ଆଳୁକୁ ଫ୍ରାଏ କରି ନେଇଗଲି ଟିକେ ସୋରିଷ ତେଲରେ। ମସଲା କେମିତି ପ୍ରସ୍ତୁତ କରନ୍ତି, ସେଇଟା ଗୋଟେ ଛୋଟ ଛୁଆକୁ ପଚାରିଲେ ସେ କହିଦେବ। ଯଦି ଜାଣିନାହାନ୍ତି, ମୁଁ କହିଦେଉଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଗୋଟେ ପେଷ୍ଟ ବନେଇ ନେଇଗଲି। ତାପରେ ସୋରିଷ ତେଲକୁ କଡ଼େଇରେ ଢାଳି 100 ଗ୍ରାମ ପାଖାପାଖି କଟା ହେଇଥିବା ପିଆଜକୁ ପକେଇକିନା ଚୁନ ଚୁନ କରିକି କାଟି ଦେଇଥିଲି, ତାକୁ ଟିକେ ଗୋଳେଇ ଦେଲି, କାହିଁକିନା ବ୍ରାଉନ୍ କଲର୍ ହେଇଗଲା। ତାପରେ ସେ ପେଷ୍ଟଟାକୁ ପକେଇକିନା ଭଲ ଭାବରେ ଟିକେ ଖେଞ୍ଚା ଖେଞ୍ଚି କରିଦେଲେ। ଆଉ କ'ଣ, ଯାହା ଗୁଣ୍ଡ ମସଲା ତାକୁ ମଧ୍ୟ ସବୁ ପକେଇ ନେଇଗଲି। 2ରୁ 3 ମିନିଟ୍ ଏପଟ ସେପଟ କରିସାରିଲା ପରେ କଲର୍ଟା ବଢ଼ିଆ ଆସିଗଲାଣି, ସେଥିରେ ପିଆଜ ପକେଇ ଦେଇଗଲି। ତାଙ୍କୁ ମଧ୍ୟ 5 ମିନିଟ୍ ଖଣ୍ଡେ ଏପଟ ସେପଟ କରିଦେଲା ପରେ ପାଣିରେ କଷିବେ, ବଢ଼ିଆ ଟେଷ୍ଟ ଆସିବ, ପୋଡ଼ିବାର ଚାନ୍ସ ବି ନାହିଁ। ଟମାଟର କେଜି 50ରୁ 60 ଟଙ୍କା ହେଇଗଲାଣି। ସେଥିରେ ବି ମୋ ମନ ଭରିଲାନି। ଆଉ ଗୋଟେ ଟମାଟରକୁ ମୁଁ ପେଷ୍ଟ ବନେଇକିନା ସେଟାକୁ ପକେଇ ନେଇଗଲି। ତାପରେ ଟିକେ ମସଲା କଷି ହେଇଗଲା ପରେ ମ୍ୟାରିନେଟ୍ କରିଥିବା ଚିକେନକୁ ଭଲ ଭାବରେ ଗୋଳେଇ ନେଇଗଲି। କେତେ ସୁନ୍ଦର ଦେଖାଯାଉଛି କହିଲେ? ଆପଣମାନଙ୍କୁ ଚିକେନର କେଉଁ ରେସିପି ଭଲ ଲାଗେ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଚିକେନଟାର ସ୍ମେଲ୍ ଏତେ ସୁନ୍ଦର ଆସିଲା ଯେ ବିଲେଇ କ'ଣ, ବିଲେଇ ଠାରୁ ବି ଦ୍ରୁତ ଗତିରେ ମୁଁ ଦୌଡ଼ି ଦୌଡ଼ି ପଳେଇ ଆସିଲି। ହଉ, ମୋର ଚିକେନ୍ ତ ରେଡ଼ି ହେଇଗଲାଣି। ଲାଷ୍ଟକୁ ଗରମ ମସଲା ପକାଇବା ପାଇଁ ଜମାରୁ ଭୁଲିବେନି। ମୁଁ ଚାଲିଲି ଭାତ ଠୁସିବା ପାଇଁ। ଆପଣମାନେ ଆଜି ଲଞ୍ଚରେ କ'ଣ ଖାଇଲେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା